ଭାରତରେ ବଢ଼ିଛି ଲକ୍ଜୁରୀ କାର୍ର ଚାହିଦା। 2021 ତୁଳନାରେ 50% ଅଧିକ ବିକ୍ରି ହୋଇଛି। ମର୍ସିଡିଜ୍ ବେଞ୍ଜ, BMW ଏବଂ ଅଡିର ରହିଛି ଅଧିକ ଚାହିଦା। ତୁଳନା କଲେ 2022 ଭାରତରେ ଲକ୍ଜୁରୀ କାର୍ର ଚାହିଦା 50% ଅଧିକ ରହିଛି। 2022 ପ୍ରତି ଘଣ୍ଟାରେ ଭାରତୀୟମାନେ ହାରାହାରି 4 ଲକ୍ଜୁରୀ କାର୍ କିଣିଛନ୍ତି। ଏହି ତାଲିକାରେ ସବୁଠାରୁ ଅଧିକ ବିକ୍ରି ହେଉଥିବା ଗାଡ଼ି ମଧ୍ୟରେ ରହିଛି ମର୍ସିଡିଜ୍ ବେଞ୍ଜ, BMW ଏବଂ ଅଡି। ଏହି 3 ବିଳାସ କାର୍ର ନିର୍ମାତା ଅଧିକ ଅଭିବୃଦ୍ଧି ହାସଲ କରିଥିବା ଜଣାପଡ଼ିଛି। ତେବେ ଗତବର୍ଷ ମର୍ସିଡିଜ୍ ବେଞ୍ଜ 15,822 ୟୁନିଟ୍ ଗାଡ଼ି ବିକ୍ରି କରିଛି ଏବଂ ମର୍ସିଡିଜ୍ ବେଞ୍ଜର ଏବେ ବି 6,000 ବକେୟା ଅର୍ଡର ରହିଛି। ସେହିପରି BMW ବିକ୍ରି 35% ବୃଦ୍ଧି ଘଟିଛି। ଏହା 11,981 ୟୁନିଟ୍ ବିକ୍ରି କରିସାରିଛି। ଅଡି କାର୍ର ମଧ୍ୟ ବିକ୍ରି 27% ବୃଦ୍ଧି ଘଟିଛି। ଏହି କମ୍ପାନୀ 4,187 ୟୁନିଟ୍ ଗାଡ଼ି ବିକ୍ରି କରିଛି। ତେବେ ଅନ୍ୟ ବ୍ରାଣ୍ଡଗୁଡ଼ିକ ମଧ୍ୟରେ ଜାଗୁଆର ଲ୍ୟାଣ୍ଡ ରୋଭର, ଲେକ୍ସସ୍ ଆଦି ବେଶ ଅଭିବୃଦ୍ଧି ଲାଭ କରିଛି। ଅର୍ଥନୈତିକ ସୁଧାର ଫଳରେ ଭାରତୀୟ ଲକ୍ଜୁରୀ କାର୍ଗୁଡ଼ିକର ଚାହିଦା ବୃଦ୍ଧି ପାଇଛି। ଯୁବପିଢ଼ିଙ୍କର ମଧ୍ୟ ଲକ୍ଜୁରୀ କାର୍ଗୁଡ଼ିକ ପ୍ରତି ବେଶୀ କ୍ରେଜ୍ ବଢ଼ୁଛି। ଏଥିସହ ମହିଳାମାନଙ୍କର ମଧ୍ୟ ବେଶ ଆଗ୍ରହ ଥିବା ଦେଖିବାକୁ ମିଳିଛି। ଶିଳ୍ପ ଆକଳନ ଅନୁସାରେ 37,000 ରୁ 38,000 ବିଳାସ ଗାଡ଼ି 2022 ବିକ୍ରି ହୋଇସାରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।